ଝିଅ କେସ୍ ତ ଆଜ୍ଞା ରହିଛି ରହିଥିବ, କଳାରେ ଟିକେ କଳଙ୍କ ନଥିଲେ କଳା ବି କଳାର କିଛି ମୂଲ୍ୟ ନାହିଁ, କଳାରେ ଟିକେ କଳଙ୍କ ରହିବ। ଚନ୍ଦ୍ର ଦେଖୁଛନ୍ତି ଯିଏ ସୂର୍ଯ୍ୟ ଦିନ ଦିନ ରାତି କରୁଛି, ତା'ଠେ ବି ଚନ୍ଦ୍ରରେ ବି ଟିକେ କଳଙ୍କ ଅଛି, କଳାରେ କଳଙ୍କ ରହିବ। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଅଧିକା ମୋତେ ଲାଗେ ବେଳେବେଳେ ଏଇଥିପାଇଁ, ଯେଉଁମାନେ ଅନ୍ପ୍ରଫେସନାଲ୍ ପ୍ରଡ୍ୟୁସର୍ ଡିରେକ୍ଟର ଯେଉଁମାନେ ରାତ ଗେଇ ବାଦ ଗେଇ ସୋଚ ନେଇକି ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଆଜ୍ଞା ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଡିରେକ୍ଟର ଭଲ ପ୍ରଡ୍ୟୁସର ବି ଅଛନ୍ତି। ଦେଖନ୍ତୁ ବଢ଼ିଆ ବଢ଼ିଆ ଡିରେକ୍ଟର, ମୁଁ ତୁମର ଅନୁରୋଧ ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ ଆସିକି ଆମର 3 ନମ୍ବରରେ ଗୋଟେ ମାଳିସାହି ଅଛି, ଆପଣମାନେ ସେଠିକି ଯାଆନ୍ତୁ, ନହେଲେ କଲିକତାରେ ଗୋଟେ ସୁନାଗାଛି ଅଛି ସେଠିକି ଯାଆନ୍ତୁ, ଏଣ୍ଟରଟେନମେଣ୍ଟ କରିବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣମାନେ ଆସନ୍ତୁନି, ଏଇଟା ମୋର ଅନୁରୋଧ ସେଇ ପ୍ରଯୋଜକମାନଙ୍କୁ। ଆଉ ସେଇମାନଙ୍କ ପାଇଁ କିଛି ଶସ୍ତା ପ୍ରଯୋଜକ ଡିରେକ୍ଟରମାନଙ୍କ ପାଇଁ ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ବର୍ବାଦ ହେବାକୁ ଯାଉଛି। ୟୁଆର୍ ରାଇଟ୍ ବ୍ରୋ, ୟୁଆର୍ ଦିସ୍ ଇଜ୍ ବ୍ରୋ ବ୍ରୋ।